ନ୍ୟୁଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ସୁଯୋଗଟିଏ ଆସିଯାଇଛି। ଏହି ନିଯୁକ୍ତି ରହିଛି ଆପଣମାନଙ୍କର ଜିଲ୍ଲା ଜଜ୍ ଅଫିସ୍ରେ। ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପଦବୀରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ସୁଯୋଗ ଆସିଯାଇଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ ରହିବ, ଦରମା ବହୁତ ବଢ଼ିଆ ରହିଛି। 22/6/2022 ପୂର୍ବରୁ ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି, ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଆପ୍ଲାଏ କରିପାରିବେ, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଆଗାମୀ ଅପଡ଼େଟ୍କୁ ଆପଣମାନେ ଆପଣମାନଙ୍କ ମୋବାଇଲ ଥ୍ରୁରେ ପାଇପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମରେ ନିଶ୍ଚିନ୍ତ ରୂପେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିବା ଦ୍ୱାରା ଆପଣମାନଙ୍କୁ ଇନ୍ଷ୍ଟାଣ୍ଟ ନୋଟିଫିକେସନ୍ ମିଳିପାରିବ, ଯାହା ଆପଣମାନଙ୍କ ପାଇଁ ବେନିଫିଟ୍ ସାବ୍ୟସ୍ତ ହୋଇପାରିବ। ତେବେ ଚାଲନ୍ତୁ ଏ ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଧ୍ୟାନ ଦେଇ ଜାଣି ରଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ବିଟ୍ ବାଇ ବିଟ୍ ବୁଝାଇ ରଖୁଛି। ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର, ଯେଉଁଥିପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ଆରମ୍ଭ ହୋଇସାରିଛି। 21 ପୋଷ୍ଟକୁ ନେଇକି ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପଦବୀର ଭ୍ୟାକେନ୍ସି ଆସିଯାଇଛି। ଯଦି ଆମେ ଦେଖିବା ସାଲାରୀ, ଏଥିରେ ଜୁନିୟର କ୍ଲର୍କ କପିଏଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳୁଛି। ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ଦରମା ମିଳୁଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳୁଛି। ଆପଣମାନଙ୍କ ପାଇଁ ଅଫିସିଆଲ ସାଇଟ୍ ରହିବ http://sdistrict.ecode.gov.in ନବରଙ୍ଗପୁର। ଏହି ଅଫିସିଆଲ ସାଇଟ୍ରେ ଆପଣମାନଙ୍କର PDF ମିଳିଯିବ। ତେବେ ମୁଁ ଆପଣମାନଙ୍କୁ ଏଠି PDF ଦେଖାଇ ରଖୁଛି, ଯେଉଁ PDF ଆପଣମାନଙ୍କ ଡିଟେଲ୍ସ ଅପଡ଼େଟ୍ ଆସିଛି। ଏ PDF ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ସହିତ ସମ୍ପୂର୍ଣ୍ଣ ସୂଚନାକୁ ନେଇକି, ଯେଉଁଥିରେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ପଢ଼ିକି ବୁଝିପାରିବେ ଏବଂ ଫର୍ମଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହାର ଶେଷ ପେଜ୍ରେ ଆପଣମାନଙ୍କୁ ଏହାର ଆପ୍ଲିକେସନ୍ ଫର୍ମାଟ୍ଟି ମିଳିଯିବ, ଯେଉଁଠି ଆପଣମାନଙ୍କୁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାର ଅଛି। PDF ଓପନ୍ କରିକି PDF ଆପ୍ଲିକେସନ୍ଟିକୁ ଡିଟେଲ୍ସରେ ପଢ଼ିବେ, ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ ଏବଂ ଆପ୍ଲିକେସନ୍ଟିକୁ ଭଲସେ ଫିଲ୍ଅପ୍ କରିକି ଆପଣମାନେ ପହଞ୍ଚାଇଦେବେ ଉକ୍ତ ଠିକଣା, ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କହି ରଖିବି। ରିକ୍ରୁଟମେଣ୍ଟର ପ୍ରୋସେସ୍ ଅନୁସାରେ ଆପଣମାନଙ୍କ ପାଇଁ ଏଠି ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଯେଉଁମାନେ ଫର୍ମ ପାଇଁ ଇଲିଜିବୁଲ୍ ହେବେ, ନିଶ୍ଚିନ୍ତ ରୂପେ ଫର୍ମକୁ ଆପ୍ଲାଏ କରିନେବେ। ତେବେ ଏଥିପାଇଁ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି? ତେବେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ ରୂପେ +2 କମ୍ପ୍ଲିଟ୍ କରିଥିବ, ଆପ୍ଲାଏ କରିପାରିବ ଏହି ଫର୍ମକୁ। ଏଥିସହିତ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଆବଶ୍ୟକତା ରହିଛି। ତେବେ ଏଠି ଆପଣମାନଙ୍କର ବୟସ ସୀମା 18 ବର୍ଷରୁ 32 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ SC/ST OBC କାଟଗୋର ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି, ଯାହାକି ଆପଣମାନେ ଧ୍ୟାନ ଦେଇ ଦେଖି ରଖିବେ। ଏଠି ଆପଣମାନଙ୍କୁ ଫର୍ମଟି ଆପ୍ଲାଏ କଲାବେଳେ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ମାଗଣାରେ ଆପଣମାନେ ଏହାର ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଏଠି ସିଲେକ୍ସନ୍ ପ୍ରୋସିଜିଓର ରିଟିନ୍ ଏକ୍ଜାମ୍ ରହିବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ୱାଇଜ୍ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଫର୍ମଟିକୁ ଆପଣମାନେ ଅଫ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଯଦି କ୍ୟାଣ୍ଡିଡେଟ୍ମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନଙ୍କର 19/5/2022 ପରଠାରୁ ଏହି ଫର୍ମ ଅଫ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଇଂ କରିବା ଷ୍ଟାର୍ଟ ହୋଇସାରିଛି। 22/6/2022 ପୂର୍ବରୁ ଆପଣମାନେ ଏହି ଫର୍ମକୁ ଅଫ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣମାନଙ୍କର ଯେଉଁ ଠିକଣାଟି ରହିଛି, ଦ ଡିଷ୍ଟ୍ରିକ୍ଟ ଜଜ୍ କମ୍ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ କମିଟି ନବରଙ୍ଗପୁର, ପିନ୍ଟି ରହିଛି 764059 ଏବଂ ଏହାକୁ ଆପଣମାନେ ଆପ୍ଲାଏ କରିବେ ସ୍ପିଡ୍ ପୋଷ୍ଟ ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସ୍ରେ 22/6/2022 ପୂର୍ବରୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟିଏ ଆପଣମାନଙ୍କ ପାଇଁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ରୂପେ ଲାଇକ୍ଟିଏ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ, ଆଗାମୀ ଅପଡ଼େଟ୍କୁ ଜମାରୁ ମିସ୍ କରିବେ ନାହିଁ। ଆପଣମାନେ ଆପଣମାନଙ୍କ ମୋବାଇଲ୍ ଜରିଆରେ ଏହାକୁ ଦେଖିପାରିବେ ଏବଂ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ନିଶ୍ଚିନ୍ତ ରୂପେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଇନ୍ଷ୍ଟାଣ୍ଟ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କ ପାଇଁ, ଯାହା ବି ଅପଡ଼େଟ୍ ଦେଇ ରଖିଲି ସେଥିରେ ଡିଟେଲ୍ସ ଅପଡ଼େଟ୍ ରହିଥିଲା
रिक्रुटमेंट संबंधित सूचना जूनियर क्लर्क टाइपिस्ट एवं स्टेनोग्राफर पद लगे आशा करुच्ची अपडेट टी आपन मन निश्चित भल लगे नेक्स्ट अपडेट किसी नुआ तथ्य आपन मन सहित शेयर करे जीवो से पर्यंत विदाय दिंतु जय जगन्नाथ।